ତାଳପତ୍ରର ପୋଥିଟିଏ ପ୍ରମାଣ କରିଦିଏ ବହୁ ପୁରାଣ କାଳର ପୁରାଣ କଥା। ସନାତନ ଧର୍ମରେ ବହୁ ଦେବନୀତି ପର୍ବପର୍ବାଣି ଲାଗି ରହିଛି। ସେମିତି କିଛି ପର୍ବପର୍ବାଣି ଏକ ଭିନ୍ନତମ। କାର୍ତ୍ତିକ ମାସର ପଞ୍ଚୁକ ଦଶମୀ, ଫଗୁଣ ମାସର ଦୋଳ ଦଶମୀ, ଅକ୍ଷୟ ତୃତୀୟା ଆଉ ଶୀତଳ ଷଷ୍ଠୀ। ହେଲେ ଅକ୍ଷୟ ତୃତୀୟା ଏକ ଭିନ୍ନତମ ପର୍ବ। ଅକ୍ଷୟ ତୃତୀୟାରେ ପ୍ରଭୁ ଗୋପୀନାଥଙ୍କ ପାଖରେ ହୁଏ ଏକ ଗୁପ୍ତନୀତି। ଯେଉଁ ଗୁପ୍ତନୀତିରେ ମହାପ୍ରଭୁ ଗୋପୀନାଥ କୁହନ୍ତି ଅମଣିଆ ଦହିର ଲାଗି। ଏହି ଅମଣିଆ ଦହିର ଲାଗି ହେବା ପରେ ଆଜ୍ଞାମାଳ ନେଇ ଚାଷୀ କୂଳ ତା'ର ଚାଷ କାମକୁ ଅଖିମୁଠି ନେଇ ବାହାରିଯାଏ। ବର୍ଷ ସାରା କିପରି ଚାଷରେ ଭଲ ଫସଲ ହେବ, ସେଥିପାଇଁ ମହାପ୍ରଭୁ ଗୋପୀନାଥଙ୍କ ପାଖରେ ଭରା ମଠା ଲାଗା ପ୍ରଣାମ କରେ। ଚାଲନ୍ତୁ ଦେଖିବା ଏହି ଗୁପ୍ତନୀତିର ବିଚିତ୍ର ରହସ୍ୟ। ଏମିତି